ଦଶରଥପୁର ବ୍ଲକ ଅହିୟାସ କୃଷି ସମବାୟ ସମିତି ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରିୟବ୍ରତ ମହାନ୍ତି। ପ୍ରିୟବ୍ରତ ପୂର୍ବରୁ ମଲ୍ଲିକାପୁର ପଞ୍ଚାୟତର ଯୁବ ବିଜେଡି ସଭାପତି ରହି ଆସିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଦୁର୍ଗ କୁହାଯାଉଥିବା ମଲ୍ଲିକାପୁର ପଞ୍ଚାୟତରେ ବିଜେଡି ପତାକା ଉଡ଼ାଇବାରେ ସକ୍ଷମ ହୋଇଥିଲେ। ଉଭୟ ସରପଞ୍ଚ ଏବଂ ସମିତି ସଭ୍ୟ ଜିତାଇବା ପରେ ତାଙ୍କ ସମର୍ଥିତ ସମିତି ସଭ୍ୟ ଏବେ ଦଶରଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ଯାହାର ଫଳସ୍ୱରୂପ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଏହିଭଳି ଗୁରୁ ଦାୟିତ୍ୱ ପ୍ରଦାନ କରିଥିବା ଚର୍ଚ୍ଚା ହେଉଛି। ମୁଁ ପ୍ରଥମ ଥର ପାଇଁ ଅହିୟାସ ସମବାୟ ସମିତିରେ ବୋର୍ଡ଼ ମେମ୍ବର ଭାବେ ନିର୍ବାଚିତ ହୋଇଥିଲି। ତାପରେ ସମସ୍ତ ବୋର୍ଡ଼ ମେମ୍ବର ଏବଂ ଆମର ବିଧାୟକଙ୍କ ଆଲୋଚନା ଭିତରେ ନିର୍ଦ୍ୱନ୍ଦ୍ୱରେ ମୋତେ ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଜୋରେ ଟିକେ। ମୁଁ ଚାଷୀ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସମାଧାନ କରିବା ପାଇଁ ମୁଁ ମୋର ଶେଷ ପ୍ରୟାସ କରିବି। ଯଦି ଦେଖିବେ, ବିଗତ ଦିନମାନଙ୍କରେ ଆପଣଙ୍କ ସମବାୟ ସମିତିରେ ବହୁତ ସମସ୍ୟା ହେଇଥିଲା। ଯଦି ବିଗତ ବର୍ଷ, ଗତ ବର୍ଷର କଥା କୁହାଯାଏ, ଚାଷୀମାନେ ତାଙ୍କ ଧାନ ମଣ୍ଡିରେ ଧାନ ଦେଇପାରିନଥିଲେ। ଯଦି ସେଭଳି ଆପଣଙ୍କୁ ଆସେ, ସମସ୍ୟା ଆସେ, କ'ଣ ପଦକ୍ଷେପ ନେବେ? ଆକ୍ଚୁଆଲି ଯେତିକି ଆମର ଟାର୍ଗେଟ୍ ଦରକାର ହେଉଛି, ତା'ର 70% ପାଖାପାଖି ଟୋକନ୍ ମିଳୁଛି। ତାପରେ ଟୋକନ୍ ଲ୍ୟାପ୍ସ ହେଇଯାଉଛି ସମୟ ଅଭାବରୁ। ଧାନ ଅମଳ ହେବା ପୂର୍ବରୁ ଟୋକନ୍ ପଳେଇ ଆସୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏସବୁ ଆପଣ ଯେହେତୁ ଏଥର ନୂଆ ମେମ୍ବର ଏବଂ ନୂଆ ସଭାପତି, ଏସବୁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ଆପଣ ସ୍ୱୀକାର କରିବେ? ସେ ଚ୍ୟାଲେଞ୍ଜକୁ ସୁଚାରୁ ରୂପେ ତୁଲାଇବା ପାଇଁ ମୁଁ ଚେଷ୍ଟା କରିବି। ପରିଚୟ? ସମ୍ପାଦକ, ଅହିୟାସ ସେବା ସମାଜ ସମିତି, ସୁଭାଷ ଚନ୍ଦ୍ର ନାୟକ। କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ ବିଷୟରେ କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ମୁଁ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲି। ମୁଁ ଆଶା କରୁଛି, ସମିତିର ଯେଉଁ ସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ। ଦଶରଥପୁରରୁ ତାପସ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲ୍ଡ ଓଡ଼ିଶା 24।